Hi dear learners, welcome back to Bagdev Tutor. ଆମେ ତୁମ ସमेଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ସାହିତ୍ୟର 600ଟି MCQ କୁ ପାର୍ଟ କରିକି ଆଲୋଚନା କରୁଥିଲେ। ଏହି କ୍ଲାସଟି ହେଉଛି ଏହି 600ଟି MCQର ପାର୍ଟ 4 କ୍ଲାସ୍। ଏହି ପାର୍ଟରେ ଆମେ ଗୋପ ପ୍ରୟାଣ କବିତାର MCQ ଗୁଡ଼ାକୁ ଆଲୋଚନା କରିବା ଏବଂ ଗୋଟେ କଥା ରିମେମ୍ବର କରାଯାଉଛି ଏହି 600ଟି MCQରୁ ତୁମର ସାହିତ୍ୟର ସବୁଯାକ ପ୍ରଶ୍ନ ପଡ଼ିବ ଏବଂ ଆଗକୁ ଆମେ ଓଡ଼ିଆ ଗ୍ରାମାର 250ଟି MCQ ଡିସ୍କସନ୍ କରିବା। ସେଥିରୁ ତୁମର ଓଡ଼ିଆ ଗ୍ରାମାର ସବୁଯାକ କ୍ୱେଶ୍ଚିନ୍ ପଡ଼ିବ। ତେଣୁ ଯେଉଁ ଟୋଟାଲ୍ ମୋଟାମୋଟି ଭାବରେ କହିବାକୁ ଗଲେ 6×2 850 MCQରୁ ତୁମର 85 ଯାକ MCQ ସିଓର ପଡ଼ିବ, 100% ପଡ଼ିବ। ବୁଝିଲ? ତୁମକୁ ଏତିକି ମୁଁ କଥା ଦେଉଛି, ଏକ୍ଜାମ୍ ଶେଷ ହେଲା ପରେ କ୍ୱେଶ୍ଚିନ୍ ପେପରକୁ ବି ଆସିକି ଏହି 850 MCQ ସହିତ ମାନେ ମିଳେଇଦେବ, ଦେଖିବ କେତେଟା କ୍ୱେଶ୍ଚିନ୍ ପଡ଼ିଥିଲା। 50ରୁ 50 ଯାକ କ୍ୱେଶ୍ଚିନ୍ ପଡ଼ିଥିବା ଭିତରେ। ବୁଝିଲା? ତେଣୁ ରେଗୁଲାର ଭିଡ଼ିଓ ଦେଖ ଏବଂ ଏହି ଯେଉଁ MCQ ଗୁଡ଼ାକୁ ବାରମ୍ବାର ରିଭାଇଜ୍ କର। ଯେତେ ଥର ପାଉଛ ଭିଡ଼ିଓକୁ 1.5x କିମ୍ବା 2x ସ୍ପିଡ଼ରେ ଦେଖିକି ତୁମେ ବାରମ୍ବାର ରିଭାଇଜ୍ କର, କାହିଁକିନା ପରୀକ୍ଷା କମ୍ ଦିନ ରହିଲା। 1 ନମ୍ବର ଦେଖ, ଗୋପପ୍ରୟାଣ କବିତାର କବିଙ୍କ ନାମ କ'ଣ? ନାମ ହେଉଛି ମାୟାଧର ମାନସିଂହ। ଗୋପପ୍ରୟାଣ କବିତାଟି କବିଙ୍କ କେଉଁ କବିତା ସଂକଳନରୁ ଉଦ୍ଧୃତ? ଉତ୍ତର ହେବ ମାଟି ବାଣୀ ଏହି କବିତା ସଂକଳନରୁ ଉଦ୍ଧୃତ। କାହାର ମହାପ୍ରୟାଣରେ ଗୋପପ୍ରୟାଣ କବିତାଟି ରଚିତ? ନା ଗୋପବନ୍ଧୁ ଦାସଙ୍କ ମହାପ୍ରୟାଣରେ। ଗୋପବନ୍ଧୁଙ୍କ ମହାପ୍ରୟାଣରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ନା ଓଡ଼ିଆ ଜାତିର ଗର୍ବ ଭାଙ୍ଗିଲା। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କବିତାରେ ଦେଖ, କବିତାରେ ଓଡ଼ିଆ ଜାତିର ମଥାମଣି ଭାବେ କାହାକୁ ବର୍ଣ୍ଣନା କରାଯାଇଛି? ମଥାମଣି ଭାବେ ଗୋପବନ୍ଧୁ ଦାସଙ୍କୁ ବର୍ଣ୍ଣନା କରାଯାଇଛି। ଗୋପବନ୍ଧୁଙ୍କ ବିୟୋଗରେ ନାଗରିକମାନଙ୍କୁ କ'ଣ ବିସର୍ଜନ କରିବାକୁ କବି ଆହ୍ୱାନ ଦେଇଛନ୍ତି? ନା ଅଶ୍ରୁ ବିସର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବୁଝିଲା ଏତିକି? ତା ଦେଖ 7 ନମ୍ବର। କବିତାରେ ଅନିକିନି ବୋଲି କାହାକୁ ଅଭିହିତ କରାଯାଇଛି? ଅନିକିନି ବୋଲି ଚତୁରଙ୍ଗ ସେନାବାହିନୀକୁ ଅଭିହିତ କରାଯାଇଛି। ନାଗରିକମାନେ ରାଜପଥ ଉପରକୁ କିପରି ଆସିବାକୁ କବି ନିବେଦନ କରିଛନ୍ତି? ନା ଚରଣ ନଗ୍ନ କରି ଆସିବାକୁ କବି ନିବେଦନ କରିଛନ୍ତି। କବି ମହାବୀର ବୋଲି କାହାକୁ କହିଛନ୍ତି? କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। ଗୋପବନ୍ଧୁଙ୍କ ବିୟୋଗରେ ପ୍ରତିଟି ହୃଦୟରେ କ'ଣ ଘୋଟିଗଲା ବୋଲି କବି କହିଛନ୍ତି? ପ୍ରତିଟି ହୃଦୟରେ ଅନ୍ଧକାର ଘୋଟିଗଲା ବୋଲି କବି କହିଛନ୍ତି। 11 ନମ୍ବର ଦେଖ, କେଉଁମାନଙ୍କୁ ମରଣ ମନ୍ତ୍ର ଗାଇବାକୁ କବି ଆହ୍ୱାନ ଦେଇଛନ୍ତି? ନା ବ୍ରାହ୍ମଣମାନଙ୍କୁ ମରଣ ମନ୍ତ୍ର ଗାଇବାକୁ କବି ଆହ୍ୱାନ ଦେଇଛନ୍ତି। କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଣ ଶୈଳକୁ ସମ୍ମାନ ଜଣାଇବାକୁ କବି ନିବେଦନ କରିଛନ୍ତି? ନା କ୍ଷୁଦ୍ରତା ଭୁଲିକି ସମସ୍ତେ ଗୋପବନ୍ଧୁଙ୍କ ମରଣ ଶୈଳକୁ ବା ମରଶୈଳକୁ ସମ୍ମାନ ଜଣାଇବାକୁ କବି ନିବେଦନ କରିଛନ୍ତି। ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ ଏବଂ ନୋଟିଫିକେସନକୁ ଅଲୱେଜ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମ ମୋବାଇଲ ଫୋନକୁ ନୋଟିଫିକେସନ ଯାଇପାରିବ। ତାହେଲେ ଦେଖ 13 ନମ୍ବର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବାକୁ କହିଛନ୍ତି? ଉତ୍ତର ହେବ ମଧା ନତ କରି ସମ୍ମାନ ଜଣାଇବାକୁ କହିଛନ୍ତି। 14 ନମ୍ବର, କବି ବ୍ରାହ୍ମଣମାନଙ୍କୁ କେଉଁ ମନ୍ତ୍ର ଗାନ କରିବାକୁ କହିଛନ୍ତି? ବ୍ରାହ୍ମଣମାନଙ୍କୁ କେଉଁ ମରଣ ମନ୍ତ୍ର ଗାନ କରିବାକୁ କହିଛନ୍ତି? କୁଳବଧୂମାନେ କ'ଣ ଧରି ଠୁଳ ହେବା ପାଇଁ କବିତାରେ କୁହାଯାଇଛି? କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠୁଳ ହେବା କଥା କବିତାରେ କୁହାଯାଇଛି। 16 ନମ୍ବର ଦେଖ, ମହାବୀର ମହାଜନ କର୍ମବୀର ଦରିଦ୍ର ନାରାୟଣ ପୂଜ୍ୟଜନ ପ୍ରଭୃତି ବିଶେଷଣ କବିତାରେ କାହା ପାଇଁ ପ୍ରୟୋଗ ହୋଇଛି? ଏହା ଗୋପବନ୍ଧୁଙ୍କ ପାଇଁ ପ୍ରୟୋଗ ହୋଇଛି। ତାହେଲେ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନା, ସେମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ ଏବଂ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ ଯେଉଁମାନେ ଡାଉନଲୋଡ୍ କରିନ, ସେମାନେ ମଧ୍ୟ ଡାଉନଲୋଡ୍ କରିଦିଅ। ସବୁଯାକ ଲିଙ୍କ୍ ତୁମକୁ ଡେସ୍କ୍ରିପସନରେ ମିଳିଯିବ। ଗୋପବନ୍ଧୁଙ୍କର ନିଜର ପ୍ରାଣଠାରୁ କ'ଣ ପ୍ରିୟ ଥିଲା ବୋଲି କବି କହିଛନ୍ତି? ନା ଓଡ଼ିଆ ମାଟି ପ୍ରିୟ ଥିଲା ବୋଲି କବି କହିଛନ୍ତି। 18 ନମ୍ବର, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ନା ଗୋପବନ୍ଧୁ କେତେ ଲୋକପ୍ରିୟ ଥିଲେ ବୋଲି ଜାଣିବା କଥା ମରଣ ଆବଶ୍ୟକ ବୋଲି କବି କହିଛନ୍ତି। ଧର୍ମର ଊର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ନା ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ନା ଦରିଦ୍ରମାନଙ୍କ ପାଇଁ ନାରାୟଣ ସଦୃଶ ଥିବାରୁ ତାଙ୍କୁ ଦରିଦ୍ର ନାରାୟଣ ବୋଲି ବର୍ଣ୍ଣନା କରିଛନ୍ତି। ତା ଦେଖ 21 ନମ୍ବର,
21 नंबर देला कौन देख, ब्राह्मण माने मरण मंत्र गान कला बेले केउ माने पाଳି धरिबाकू कवि अनुरोध करछंती ना उपस्थित जनता को पाଳି धरिबा कथा माने पाଳି धरिबाकू कवि अनुरोध करछंती। ता देख 22 नंबर, गोपबंधुଙ୍କ मर शरीरକୁ ओडिया जाति काहेकि सम्मान देवा उचित बोली कवि कहछंती। କାରଣ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବାରୁ। ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ମାନସିଂହ ପରିଚିତ? ମାନସିଂହ ପ୍ରେମ ଓ ପ୍ରଣୟ କବି ଭାବରେ ପରିଚିତ ଅଟନ୍ତି ଓଡ଼ିଆ ସାହିତ୍ୟରେ। ଗୋପବନ୍ଧୁଙ୍କ ମୃତ୍ୟୁରେ ପ୍ରତ୍ୟେକ ହସ୍ତରେ କ'ଣ ନଇଁ ଯାଇଛି? ନା ପତାକା ନଇଁ ଯାଇଛି। ମନେକର କ'ଣ ନଇଁ ଯାଇଛି? ପତାକା ନଇଁ ଯାଇଛି। ବୁଝିଲା? 25 ନମ୍ବର, କବିତାରେ ବ୍ୟବହୃତ ସୁଭଗ ଶବ୍ଦର ଅର୍ଥ କ'ଣ? ସୁଭଗ ଶବ୍ଦର ଅର୍ଥ ହେଲା ଭାଗ୍ୟହୀନ। ସକଳ ଦୁଃଖକୁ ନିଜ ଦୁଃଖ ମନେକରି ଅଶ୍ରୁପାତ କିଏ କରିଥିଲେ? ନା ଗୋପବନ୍ଧୁ ଅଶ୍ରୁପାତ କରିଥିଲେ। ଅଶ୍ରୁପାତ କରିଥିଲେ, ବୁଝିଲ? ନା ଅଶ୍ରୁକିରେ ଅଶ୍ରୁପାତ କରିଥିଲେ। କବିଙ୍କ ଭାଷାରେ ଗୋପବନ୍ଧୁ ଓଡ଼ିଆ ଜାତିର କାହା ସଦୃଶ ଥିଲେ? ନା ମଥା ମଣି ସଦୃଶ ଥିଲେ। ନାଗରିକ ଗଣ ରାଜପଥରେ କିପରି ଆସିବାକୁ କହିଛନ୍ତି? ନା ଚରଣ ନଗ୍ନ କରି ଆସିବାକୁ କହିଛନ୍ତି। ଶବଯାତ୍ରାରେ କାହାକୁ ପାଳି ଧରିବାକୁ କବି ନିବେଦନ କରିଛନ୍ତି? ନା ଜନତାକୁ ପାଳି ଧରିବାକୁ କବି ନିବେଦନ କରିଛନ୍ତି। 30 ନମ୍ବର ଦେଖ, ବୁଝିଲେ ଟିକେ? ଶବଯାତ୍ରାରେ କାହାକୁ ପାଳି ଧରିବାକୁ କବି ନିବେଦନ କରିଛନ୍ତି? କ'ଣ ଏଇଟା? ନା ଜନତାକୁ। ଶବଯାତ୍ରାରେ କେଉଁମାନେ ଖୋଳ କରତାଳରେ ଗମ୍ଭୀର ଭାବରେ ତୋଳି ଦେବାକୁ କବି କହିଛନ୍ତି? ନା ଜନପଦବାସୀମାନେ। ବୁଝିଲା? ଜନପଦବାସୀମାନେ। 31 ନମ୍ବର, ଗୋପବନ୍ଧୁଙ୍କ ପ୍ରାଣପ୍ରିୟ ମାଟିରେ କ'ଣ ଝଡ଼ିପଡ଼ୁ ବୋଲି କବି କହିଛନ୍ତି? କ'ଣ ଝଡ଼ିପଡ଼ୁ ବୋଲି? ନା ଅଶ୍ରୁ ଝଡ଼ିପଡ଼ୁ ବୋଲି। ଅଶ୍ରୁ ଝଡ଼ିପଡ଼ି ବୋଲି। 32 ନମ୍ବର, କାହାକୁ ଭୁଲି ଜାତିର ରାଜାକୁ ସମ୍ମାନ ଦେବାକୁ କବି କହିଛନ୍ତି? ନା କ୍ଷୁଦ୍ରତାକୁ ଭୁଲି ଜାତିର ରାଜାକୁ ସମ୍ମାନ ଦେବାକୁ କବି କହିଛନ୍ତି। 33 ନମ୍ବର, ଗବାକ୍ଷ ଶବ୍ଦଟିର ଅର୍ଥ କବିତାରେ କାହାକୁ ବୁଝାଏ? ଗବାକ୍ଷ ଶବ୍ଦର ଅର୍ଥ ଝରକାକୁ ବୁଝାଏ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କବି ସୌଦାଗର ପ୍ରତୀକ ଓ ଯାତ୍ରୀମାନଙ୍କୁ କାହା ସହିତ ଯିବା ପାଇଁ ଅନୁରୋଧ କରିଛନ୍ତି? ନା ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ ଅନୁରୋଧ କରିଛନ୍ତି। ତା ଦେଖ 35 ନମ୍ବର, କେଉଁ ଘଟଣା ପାଇଁ ଓଡ଼ିଶାର ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ନା ଗୋପବନ୍ଧୁଙ୍କ ମହାପ୍ରୟାଣରେ। ଗୋପବନ୍ଧୁଙ୍କ ମହାପ୍ରୟାଣରେ। 36 ନମ୍ବର, କାହାଠାରୁ ଅଧିକ ପୂଜ୍ୟଜନ ନାହାନ୍ତି ବୋଲି କବି ମନେ କରିଛନ୍ତି? ନା ଗୋପବନ୍ଧୁଙ୍କ ଠାରୁ ଅଧିକ ପୂଜ୍ୟଜନ ନାହାନ୍ତି ବୋଲି କବି ମନେ କରିଛନ୍ତି। କବିତାରେ ବ୍ୟବହୃତ ଖୋଳତାଳ ଶବ୍ଦର ଅର୍ଥ କ'ଣ? କବିତାରେ ବ୍ୟବହୃତ ଖୋଳତାଳ ଶବ୍ଦର ଅର୍ଥ ହେଲା ଏକ ବାଦ୍ୟଯନ୍ତ୍ର। 38 ନମ୍ବର, ଗୋପବନ୍ଧୁଙ୍କ ମହାପ୍ରୟାଣରେ କେଉଁ ଜାତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା? ନା ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା। ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଅନ୍ନ ଦେଲାବେଳେ ଜାତି ବର୍ଣ୍ଣ ଆଉ ଧର୍ମ ଭୁଲି ଯାଉଥିଲେ। ଜନତା ଗୋପବନ୍ଧୁଙ୍କ ପ୍ରତି ପ୍ରିୟ ଭାବ କିପରି ପ୍ରକାଶ କରିବାକୁ କବି ଆହ୍ୱାନ ଦେଇଛନ୍ତି? ନା ଅଶ୍ରୁ ତ୍ୟାଗ କରି। କ'ଣ ତ୍ୟାଗ କରି? ନା ଅଶ୍ରୁ ତ୍ୟାଗ କରିକି। ବୁଝିଲା? ତା ଦେଖିବା 41 ନମ୍ବର, ମରଣ ଜାଣୁ ହେ କେଡ଼ ପ୍ରିୟ ଥିଲେ ଆମର ଡ୍ୟାସ୍। କ'ଣ ହବ? ଆମର କର୍ମବୀର। କବି ବରବଧୂମାନଙ୍କୁ କ'ଣ ତ୍ୟାଗ କରିବାକୁ କହିଛନ୍ତି? ନା ଅଶ୍ରୁ ନୀର ତ୍ୟାଗ କରିବାକୁ କହିଛନ୍ତି। ମହାପ୍ରୟାଣ ଶବ୍ଦର ଅର୍ଥ କ'ଣ ବା ଶବ୍ଦଟିର ଅର୍ଥ କ'ଣ? ଶବ୍ଦଟିର ଅର୍ଥ ହେଉଛି ମୃତ୍ୟୁ। ମହାପ୍ରୟାଣ। ତା ଦେଖ 44 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାୟାଧର ମାନସିଂହ କୃତି ଅଟେ? କୋଉଟା ମାୟାଧର ମାନସିଂହ କୃତି କହିଲା? ନା ହେମଶସ୍ୟ। 45 ନମ୍ବର, ନାଗରିକମାନେ କେଉଁଠାରେ ନଗ୍ନ ପାଦରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ? ନା ରାଜପଥରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବୁଝିଲା ଏତିକି? ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବାଗ୍ଦେବୀ ଟ୍ୟୁଟୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ ଏବଂ ଏ ଭିତରୁ ପ୍ରଶ୍ନ ଆସିବ। ଏହାର ପ୍ଲେଲିଷ୍ଟର ଲିଙ୍କ ଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ। ସେହି ପ୍ଲେଲିଷ୍ଟ ଭିତରେ ତୁମେ ଏହି ଟପ୍ 600 MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ିକ ଦେଖିବାକୁ ତୁମକୁ ମିଳିବ। ଏବଂ ତୁମର ତ 10ମ ଶ୍ରେଣୀ ହେଇଯିବ, ତେଣୁ ତୁମ ପାଇଁ ଗୋଟେ କୋର୍ସ ଆସିବ, କମ୍ପ୍ଲିଟ୍ କୋର୍ସ 25 ତାରିଖରୁ ଏହାର ଆଡ଼ମିସନ୍ ଷ୍ଟାର୍ଟ ହେବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି এই କୋର୍ସରେ ଜଏନ୍ ହେବା ପାଇଁ ସେମାନେ এই କୋର୍ସରେ ଜଏନ୍ ହେଇପାରିବ। এই କୋର୍ସର ଫି 900 ଟଙ୍କା ଏବଂ ବାର ଯଦି ହରିବ ତୁମକୁ ମାସକୁ 75 ଟଙ୍କା ଲେଖାଏଁ ପଡ଼ିଲା। ବୁଝିଲ? ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ এই କୋର୍ସରେ ଜଏନ୍ ହେଇପାରିବ। এই କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ, ଲିମିଟେଡ୍ ସିଟ୍ସ ଅଛି।
ପିଲା ଜଏନ୍ ହେଲା, ଯଦି ପିଲା ଅଧିକ ଜଏନ୍ ହେଇଯିବେ ତାହେଲେ ତୁମକୁ ସିଟ୍ ମିଳିବ ନାହିଁ। ବୁଝିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଯେତେ ଜଲ୍ଦି ପାରୁଛ ଏଇ କୋର୍ସରେ ଜଏନ୍ ହେଇପାରିବ। ଏବଂ ଏଇ କୋର୍ସରେ କ୍ଲାସ୍ ଷ୍ଟାର୍ଟ ହେଇଯିବ 15 ମେରୁ, ମଣ୍ଡେରୁ ଫ୍ରାଇଡେ ରାତି 7ଟା ବେଳେ ରେଗୁଲାର ତୁମର କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହେବ। ବହୁତ କିଛି ରହିଛି ଯାହାକି ମୁଁ ଆଗକୁ এই କୋର୍ସ ବିଷୟରେ ଡିଟେଲ ଭିଡ଼ିଓରେ କହିବି। ତେଣୁ ସମସ୍ତଙ୍କୁ এই କୋର୍ସଟି ବାଗଦେବୀ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଯେଉଁ ପିଲାମାନେ ଡାଉନଲୋଡ୍ କରିନାହ, ସେମାନେ ଆପ୍ଲିକେସନଟିକୁ ଯାଇକି ପ୍ଲେ ଷ୍ଟୋର ଡାଉନଲୋଡ୍ କରିଦେବ। ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଛି। ବୁଝିଲା? ସେଠାରୁ ମଧ୍ୟ ଯାଇକି ଡାଇରେକ୍ଟ ଡାଉନଲୋଡ୍ କରିପାରିବ। ଆମେ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ପାର୍ଟରେ ପାଇକ ବଧୂର ଉଦ୍ବୋଧନ ଏହି କବିତାର ଏମସି ଗୁଡ଼ାକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଏଥି ସହିତ এই ক্লাসটি এন্ড করছি। পুଣି ଦେଖା ନେକ୍ସଟ କ୍ଲାସରେ। ଧନ୍ୟବାଦ।